ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଝାରସୁଗୁଡ଼ାର ଗୋଟିଏ ଭୟଙ୍କର ଓ ରହସ୍ୟମୟ ଘର ବିଷୟରେ କହିବାକୁ ଯାଉଛି। ଲୋକେ କହନ୍ତି, ଏହି ଘରକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ପୂରା କରିଲେ ନାହିଁ। ବହୁ ବର୍ଷ ପୂର୍ବରୁ ଝାରସୁଗୁଡ଼ାରେ ଗୋଟିଏ ନୂଆ ଘର ବନାଯାଉଥିଲା। କିନ୍ତୁ ଘର ବନାଇବା ଆରମ୍ଭ ହେଲା ପରେ ଅଜବ ଘଟଣା ହେବା ଆରମ୍ଭ ହେଲା। ଘର ଉପରେ କାମ କରୁଥିବା ମଜଦୁରମାନେ ହଠାତ୍ ଉପରୁ ପଡ଼ି ମରିଯାଉଥିଲେ। ଏକ ଥର ନୁହେଁ, ପୁଣି ପୁଣି ଏମିତି ଘଟଣା ହେଉଥିଲା। ଲୋକେ ଭୟ ପାଇଲେ ଏବଂ ସେଠାରେ କାମ କରିବା ବନ୍ଦ କରିଦେଲେ। କିଛି ଲୋକ କହିଲେ ଯେ ସେହି ଜମିରେ ମାଟି ତଳେ ପୂର୍ବରୁ ଲୋକମାନଙ୍କୁ ଦବା ଯାଉଥିଲା। ସେହି କାରଣରୁ ସେଠାରେ ଅଶାନ୍ତ ଆତ୍ମା ରହିଛି ବୋଲି ଲୋକେ ବିଶ୍ୱାସ କରନ୍ତି। ଆଜି ପର୍ଯ୍ୟନ୍ତ ସେହି ଘରକୁ ପୂରା କରିବାର ସାହସ ଏପର୍ଯ୍ୟନ୍ତ ହୋଇନାହିଁ। ସେହି ଅଧା ବନା ଘରକୁ ଆଜି ଝାରସୁଗୁଡ଼ାର ହଣ୍ଟେଡ୍ ହାଉସ୍ ବୋଲି ଲୋକେ କହନ୍ତି। କିନ୍ତୁ ସତରେ ସେଠାରେ ଭୂତ ଅଛି, ନା ଏହା କେବଳ ଏକ ରହସ୍ୟ, ସେଥିର ଉତ୍ତର ଆଜି ମଧ୍ୟ କାହାକୁ ଏବେ ପର୍ଯ୍ୟନ୍ତ ମିଳିନି। ଯଦି ଆପଣଙ୍କୁ ଏହି ହରର ଷ୍ଟୋରି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଏଭଳି ଭୟଙ୍କର କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ କହନ୍ତୁ, ଆପଣ ଏହି ଜାଗାକୁ ରାତିରେ ଯିବାକୁ ସାହସ କରିବେ କି?